ରସୁଣ କୁଆଡେ ଆସିକି ହେଲାଣି? ଏଇ ବଡ ରସୁଣ ନୁହେଁ, ଇଏ ବି ଛୋଟ। ଇଏ ଏଇବା ଏତେ ପଇସା ହେଲାଣି। କାବୁଲା ଏ କାବୁଲା ଏ ବାବା ଦେଲୁ 4-6ଟା ସଉଦା ଟିକେ ଦେଲୁ ମୁଁ ପଳେଇ ଯାଏ। ହଁ ବାବା ତୋର କଣ ଅଟା କିଲୋ ଗୁଡା ଦେଇଛ। ଅଟା କିଲୋ ଦଉଛୁ ନାଇଁ? ଆଉ କଣ ଦୋକାନ କେମିତି କଣ ଚାଲିଛି? ଏମିତି ଚାଲିଛି ଅଳ୍ପ ବହୁତ ଦେଖୁଛ। ଆଉ ମୋର ଦେଲୁ ମତେ ପିଆଜ ଦେ 2 କିଲି ହେଲା। ଆଉ ସେ ଯୋଉ ଆଳୁ ଦେଇଦେ ଧଡା ଦେଇଦେ ଆଳୁ। ଆଉ ଛକରେ ଦେଇଦବୁ ଅଦା ଦବୁ 200। ଆଉ ଆମର ରସୁଣ କେତେ ଲେଖା ଅଛି କିରେ? ହଁ ବାବା ଭାଇ ରସୁଣ କଥା ଖାଇ ବର୍ତ୍ତମାନ ରସୁଣ ପ୍ରବଳ ରେଟ୍। ରସୁଣ ବର୍ତ୍ତମାନ 300 350 ଭଳିଆ ହେଲାଣି। କଣ କେଜି? କେଜି। ପାଗଳ ଭଳିଆ କଥାବାର୍ତ୍ତା କରୁଛୁ। ତୁ ଏତେ ପଇସା କଣ କହୁଛୁ ରସୁଣ ଗୁଡାକ? ଆଳୁ ଧଡ଼ା ଦେଇ ଦଉଛି। ହଁ ଆଳୁ ଧଡାଇବା କହିଲୁ। ବେଗ ଆଣିଛ ବେଗ ଦେଇଛି। ସେ ବେଗ ଗୁଡା ଦେଇଦେ ଗୁଡା ପୁରେଇକି ଦେ, ମୁଁ ଆସିଲେ ଦେବି। ଆଜ୍ଞା ମଟନ ବାରିଟା ତ ବୁଝିପାରୁଛି। ଆଉ ଟିକେ ମସଲା ମସଲି ଟିକେ ତା ଯୋଉ ନହେଲେ କଣ ହବ? ଆଉ ତୁ ଯେମିତି ରସୁଣ କହିଲୁ। ରସୁଣ ଆମେ କଣ କରିବୁ? ଆମେ ଯାହାଟା କିଣିବୁ ସେଇଟା ହିଁ। ଆଉ ଆପଣ ତ ବାବା ଯେ ଆମର ପୁଣା ଗରାକ ବୁଝିପାରିଲ ନା? ତମଠୁ ଅଧିକ ନେଇଯିବି ନା ନେଲେ ତମେ କୋଉଠି ବୁଝିପାରିବନି? ବୁଝିପାରିଲ କଥାଟା ସେଇଟା ନୁହଁ। ତୁ ଯୋଉ 400 350 400 କହିଲୁ ଘର ଆଉ ମଟନ ଆଉ ଖାଇ ହବ? ଆମର କିଲୋ ମୁଣ୍ଡରେ 20-30 ଟଙ୍କା ରଖି ଛାଡିଦବୁ। ଆମେ କଣ ଇଏ ଯାଉଛୁ ବସି ବିକୁଛୁ ହାଟରେ? ଆଉ କିଛି କରିହବନି ଭାରି। ପିଆଜ ଧଡ଼ା ଦେଇଦଉଛି। ହଁ ଦେଇଦେ। ଆଉ ରସୁଣ 500 ଖଣ୍ଡେ ଦେଇଦବୁ। ଆଉ ଦେ ତୁ ଯାହା ତ କରୁଛୁ ମୁଁ କଣ କରିବି? ମୁଁ କିଛି ବୁଝିପାରୁନି ତମ କଥା। ବଢି ଗଲାଠୁ ସିନା ଗ୍ରାହକ ସବୁ କହୁଛି କମି ଯାଉଛି। କେହି ବାବା ଯାଇ କହୁନାହାନ୍ତି ଯେ ଦୋକାନଟା କଣ କରିବା, କେମିତି କଣ ଇଏ, ଏସବୁ କିଛି ନାହିଁ। ଆଉ କଣ କରିବ? ତୁ ଦେଲୁ ଶୀଘ୍ର ମୁଁ ଯାଏ। ଦାଦା କଣ ନଉଛ? ନାଇଁ ମୁଁ ସଉଦା ଦିଟା ନବାକୁ ଆଇଥିଲି ଯେ। ରସୁଣ କୁଆଡେ ଆସିକି ହେଲାଣି? ଏଇ ବଡ ରସୁଣ ନୁହେଁ, ଇଏ ବି ଛୋଟ। ଇଏ ଏଇବା ଏତେ ପଇସା ହେଲାଣି। 350 400 ଟଙ୍କା କଣ କହୁଛି ରସୁଣ କିଲୋ? ହଁ ହଉ ଭଲ, କଣ ହେଲା? ତମେ କଣ ଖାଇପାରିବ? ଖାଇଦବ। କଣ ଭଲ? ତମେ ଯଦି ଏକଥା କହିବ ଆଉ ଇଏ ଯୋଉ ଗରିବ ଗୁରୁବା ସିଏ କଣ କହିବେ କହିଲେ? 400 ଟଙ୍କା ହେଲାଣି ଯଦି ରସୁଣ କିଲୋ ତୁ ହିସାବ କଲୁ। ଯଦି ଆଇଁଷ ପାଣି ଗୁଡା ଲୋକ ଯଦି ନେଇକି ଯିବ, ରସୁଣ ଅଧ କିଲେ ଆଇଁଷ ପାଣି ନେଇକି ଗଲା ତା ଗୋଟା ବାରିରେ କେତେ ପଇସା ଖର୍ଚ୍ଚ ହବ? ଦାଦା ଯେତେବେଳେ 30 ଟଙ୍କା କେଜି ହେଇଯାଉଛି ରସୁଣ, ସେତେବେଳେ ତ କହୁନ ପିଆଜ ମଝିରେ ନିଆଁ ନାଗି ଯାଇଥିଲା। ଚାରିଆଡେ ଭିଡିଓ ନିଲଜ ଭଳିଆ ପକେଇ ଦଉଛନ୍ତି। ରସୁଣ ରେଟ୍ ଟା ଆପଣଙ୍କର ହେଇଯାଇଛି ବୋଲିକା ଅଇନା ସମସ୍ତେ କାନ୍ଦୁଛନ୍ତି। ଆପଣ ହିସାବ କଲେ ଗୋଟେ ଚାଷୀ ହାଣି ମାରି ଯୋଉ ଲେବର ଚାର୍ଜ, ସାର, ମସଲା କେତେ କଣ ଧରିକି 400 ଟଙ୍କା। ଆପଣ ଅଇନା କହିବେ ଯେ ସେ ସବୁ ବେପାରୀ ଖାଇଯିବେ, ଚାଷୀର ଲାଭ ହବନି। 4 ଜଣ ଚାଷୀ ତ ଲାଭ ପାଇବେ ଯାହା ପାଖରେ ରସୁଣ ଥବ। ଆମରି ଗାଁରେ ବି ଲୋକ ପିଆଜ ଚାଷ କରୁଛନ୍ତି, ରସୁଣ ଚାଷ କରୁଛନ୍ତି। 30-40 ଟଙ୍କା ରହିଲେ ଗୋଟେ ପ୍ରକାର 400 ଟଙ୍କା। କାହିଁକି ଆପଣଙ୍କର ଯୋଉ 90 ଯୋଉ କଣ ନମ୍ବର 1 ସେ ଇଏ ଗୋଟା ଥିଲା, ନିବ୍ ଗୋଟା ଥିଲା 70 ଟଙ୍କା, ଏବେ 180 ଟଙ୍କା ହେଲାଣି। ସେଠି ତ କମ୍ପ୍ଲେନ କରୁନ? କରୁଛ କେବେ? ସଉଦା ଦୋକାନରେ ହେଇଯାଉ। ତମେ ଯୋଉ କଥା କହୁଛ ଆମେ ପୁଣି ସୁନା 5000 ଦେଲା ଆସି 60,000 ହେଲାଣି, କମ୍ପ୍ଲେନ ନାହିଁ। କିଛି ଜାଣିପାରୁଛ? ଖାଇବ ନା ଆଉ। ଚାଷୀ ବଞ୍ଚିଲେ ଏଇଟା ହଉଛି ଆମ ଦେଶର ଜୀବନ। ଚାଷୀ ମାନେ ଜୟ ଯବାନ ଜୟ କିଷାନ କଣ ହେଇଛି? ତାଙ୍କୁ ମାରିଦଉଛ କାହିଁକି? ବଢୁ ରେଟ୍, ତମର କଣ ଅସୁବିଧା ହଉଛି? ଚାଷ କରିବାକୁ ଲୋକମାନେ ନାରାଜ। ରସୁଣ ରେଟ୍ 400, ଆଉ ବଢିଗଲେ ବି ଲାଭ ଅଛି। ରସୁଣ ଟା ବି ଏତେ ନେସେସରୀ ଦାଦା ନୁହେଁ। ତମେ ଆଇଁଷ କାଇଁ ଖାଉଛ? କିଲେ 2 କିଲି ଆଣୁଛୁ ଏଇନା ରସୁଣ ଯୋଉ ପ୍ରକାର ରେଟ୍ ହେଲାଣି। ଆଉ ଏଠି କରିବ କଣ? ହଉ ମୁଁ ଯାଉଛି। ହଁ ଚାଷୀ ମାନଙ୍କ ପେଟ କେବେ ମାର? 450 ଟଙ୍କା ହେଲା। ଚାଷୀଙ୍କ ପାଇଁ ସମେତ କାନ୍ଦୁଛ, ଦେଖିଲା ବେଳକୁ ରେଟ୍ ବଢିଗଲା ବେଳକୁ କହୁଛ ବଢିଯାଉଛି। ଦାଦାକୁ ବୁଝେଇ ହବ। ତମେ ଯୋଉ ପୁରୁଣା ଲୋକ, ତମେ ଏମିତି ଯଦି କହିବ ମୁଁ ଆଉ କଣ କହିବି ଗରିବ ଗୁରୁବା ଲୋକଙ୍କୁ କହିଲ? ଦାଦା ମୁଣ୍ଡ ଟିଣ ହେଇଯାଇଛି 400 ଟଙ୍କା। ଦାଦା ଯାହା ଦେଖିକି ଖାଇଦବ ତାକୁ। 350-400 ଟଙ୍କା କଣ କହୁଛି ରସୁଣ କିଲୋ? ହଁ ହଉ ଭଲ, କଣ ହେଲା? ତମେ କଣ ଖାଇପାରିବ? ଖାଇଦବ। କଣ ଭଲ? ତମେ ଯଦି ଏକଥା କହିବ ଆଉ ଇଏ ଯୋଉ ଗରିବ ଗୁରୁବା ସିଏ କଣ କହିବେ କହିଲେ? 400 ଟଙ୍କା ହେଲାଣି ଯଦି ରସୁଣ କିଲୋ ତୁ ହିସାବ କଲୁ। ଯଦି ଆଇଁଷ ପାଣି ଗୁଡା ଲୋକ ଯଦି ନେଇକି ଯିବ, ରସୁଣ ଅଧ କିଲେ ଆଇଁଷ ପାଣି ନେଇକି ଗଲା ତା ଗୋଟା ବାରିରେ କେତେ ପଇସା ଖର୍ଚ୍ଚ ହବ? ଦାଦା ଯେତେବେଳେ 30 ଟଙ୍କା କେଜି ହେଇଯାଉଛି ରସୁଣ, ସେତେବେଳେ ତ କହୁନ ପିଆଜ ମଝିରେ ନିଆଁ ନାଗି ଯାଇଥିଲା। ଚାରିଆଡେ ଭିଡିଓ ନିଲଜ। ରସୁଣ ରେଟ୍ ଟା ଆପଣଙ୍କର ହେଇଯାଇଛି ବୋଲିକା ଅଇନା ସମସ୍ତେ କାନ୍ଦୁଛନ୍ତି। ଆପଣ ହିସାବ କଲେ ଗୋଟେ ଚାଷୀ ହାଣି ମାରି ଯୋଉ ଲେବର ଚାର୍ଜ, ସାର, ମସଲା
କେତେ କଣ ଧରିକି 400 ଟଙ୍କା ଆପଣ ଅଗିଣା କହିବେ ଯେ ସେ ସବୁ ବେପାରୀ ଖାଇଯିବେ ଚାଷୀର ଲାଭ ହବନି। 4 ଜଣ ଚାଷୀ ତ ଲାଭ ପାଇବେ ଯାହା ପାଖରେ ରସୁଣ ଥବ। ଆମରି ଗାଁରେ ବି ଲୋକ ପିଆଜ ଚାଷ କରୁଛନ୍ତି, ରସୁଣ ଚାଷ କରୁଛନ୍ତି। 30-40 ଟଙ୍କା ରହିଲେ ଗୋଟେ ପ୍ରକାରେ 400 ଟଙ୍କା। କାହିଁକି ଆପଣଙ୍କର ଯୋଉ 90 ଯୋଉ କଣ ନମ୍ବର 1 ସେ ଇଏ ଗୁଡା ଥିଲା ନିବ୍ ଗୁଡା ଥିଲା 70 ଟଙ୍କା, ଏବେ 180 ଟଙ୍କା ହେଲାଣି। ସେଠି ତ କମ୍ପ୍ଲେନ କରୁନ, କରୁଛ କେବେ? ସଉଦା ଦୋକାନରେ ବାହାରିବାକୁ ତମେ ଯୋଉ କଥା କହୁଛ ଆମେ ପୁଣି ସୁନା 5000 ଦେଲା ଆସି 60,000 ହେଲାଣି, କମ୍ପ୍ଲେନ ନାହିଁ। କିଛି ଜାଣିପାରୁଛ? ଖାଇବ ନା ଆଉ, ଚାଷୀ ବଞ୍ଚିଲେ ଏଇଟା ବା ହଉଛି ଆମ ଦେଶର ଜୀବନ। ଚାଷୀ ମାନେ ଜୟ ଯବାନ ଜୟ କିଷାନ କଣ ହେଇଛି, ତାଙ୍କୁ ମାରିଦଉଛ କାହିଁକି? ବଢୁ ରେଟ୍, ତମର କଣ ଅସୁବିଧା ହଉଛି? ଚାଷ କରିବାକୁ ଲୋକ ବା ନାରାଜ। ରସୁଣ ରେଟ୍ 400, ଆଉ ବଢିଗଲେ ବି ଲାଭ ଅଛି। ରସୁଣ ଟା ବି ଏତେ ନେସେସରୀ ଦାଦା ନୁହେଁ। ତମେ ଆଇଁଷ କାହିଁ ଖାଉଛ? କିଲେ 2 କିଲେ ଆଣୁଛୁ ଏଇନା ରସୁଣ ଯୋଉ ପ୍ରକାର ରେଟ୍ ହେଲାଣି, ଆଉ ଏଠି କରିବ କଣ? ହଉ ମୁଁ ଯାଉଛି। ହଁ, ଚାଷୀ ମାନଙ୍କ ପେଟ କେବେ ମାର? 450 ଟଙ୍କା ହେଲା। ଚାଷୀଙ୍କ ପାଇଁ ସମେତ କାନ୍ଦୁଛ, ଦେଖିଲା ବେଳକୁ ରେଟ୍ ବଢିଗଲା ବେଳକୁ କହୁଛ ବଢି ଯାଉଛି। ଦାଦାକୁ ବୁଝେଇ ହବ। ତମେ ବାହାରିବାକୁ ପୁରୁଣା ଲୋକ, ତମେ ଏମିତି ଯଦି କହିବ ମୁଁ ଆଉ ଏ କଣ କହିବି ଗରିବ ଗୁରୁବା ଲୋକଙ୍କୁ କହିଲ? ଦାଦା ମୁଣ୍ଡ ଟିଣ ହେଇଯାଇଛି 400 ଟଙ୍କା ଶୁଣ। ଦାଦା ମୁଁ ଯାହା ଦେଖିକି ଖାଇଦବ ତାକୁ।